ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଗୋଟିଏ ସଂସ୍ଥା ଦୁର୍ନୀତି ବିରୋଧୀ ସଂସ୍ଥା ଯେତେବେଳେ ଗଠନ ହେଲା, ସେତେବେଳେ ଆମେ ଅନ୍ତତଃ ଭାବରେ କୌଣସି ସଂସ୍ଥାକୁ ଭଲ ଭାବରେ ନ ଦେଖିଲା ପରେ, ପରଖିଲା ନ ପରଖିଲା ପରେ କିଭଳି ଭାବରେ ଆମେ କହିଦେବୁ ସଂସ୍ଥା କିଭଳି ଚାଲୁଛି, ତା'ର ଯେଉଁ କାର୍ଯ୍ୟଦକ୍ଷତା ଆମେ ନ ଦେଖିଲା ପରେ କେମିତି କହିବୁ? ଯେତେବେଳେ ଆମେ ବର୍ଷେ ଦୁଇ ବର୍ଷ ତା'ର କାର୍ଯ୍ୟଦକ୍ଷତା ଦେଖିଲୁ, ଇଏ ଯେଉଁ ଲୋକାୟୁକ୍ତ ଅଧ୍ୟକ୍ଷ ଅଛନ୍ତି, ବାସ୍ତବରେ ୟାଙ୍କର ଗୋଟେ ସରକାରଙ୍କ ସହିତ ଗୋଟେ ଅନୈତିକ ଗୋଟେ ଗଠବନ୍ଧନ ଚାଲିଛି, ଯେତେବେଳେ କି ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ ସେତେବେଳେ ଯେଉଁ ତୃତୀୟ ମହଲାର ଯେଉଁ ପ୍ରଶାସକ, ଦୁର୍ନୀତି ପ୍ରଶାସକ କୋଟି କୋଟି ହଡ଼ପ କରୁଛନ୍ତି, ତାଙ୍କୁ ସମସ୍ତ ପ୍ରମାଣ ଥିବା ସତ୍ତ୍ୱେ କ୍ଲିନ୍ ଚିଟ୍ ଦେଉଛନ୍ତି, ଏବଂ କ୍ଲିନ୍ ଚିଟ୍ ଦେଇକି ତାଙ୍କର ପଇସା ମଧ୍ୟ ରିଇମ୍ବର୍ସମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି। ଏବଂ ଯେତେ ପ୍ରଶାସକ ଆପଣ ଦେଖିବେ, ଯେତେ ପ୍ରଶାସନିକ ସ୍ତରରେ ଆଇଏଏସ୍ ଲେବୁଲ୍ରେ ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦିଆହେଇଛି, କେତେବେଳେ ନିଜେ ଇନକ୍ୱାରି କରି ଦେଉଛନ୍ତି, କେତେବେଳେ ଭିଜିଲାନ୍ସ ଦ୍ୱାରା ଇନକ୍ୱାରି କରି ଦେଉଛନ୍ତି। ଯେତେବେଳେ ଆମେ ଦେଖିଲୁ ଏମାନଙ୍କର କେବଳ ଯେଉଁ ଦକ୍ଷତା କେବଳ ତହସିଲ ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ, କେଉଁଠୁ GRS ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏଇମାନଙ୍କର ସସ୍ପେଣ୍ଡ କରିବା ପର୍ଯ୍ୟନ୍ତ ଆଉ ଦକ୍ଷତା ବଢ଼ୁନାହିଁ, ସେତେବେଳେ ଆମେ ଜାଣିପାରିଲୁ ଏମାନେ ଗୋଟେ ସରକାର ସହିତ ଡିଲ୍ କରିଛନ୍ତି, ଯାହାଫଳରେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ଏମାନେ ଫ୍ରେମ୍ କରିବେ ନାହିଁ, ତାଙ୍କ ବା ପ୍ରସିକ୍ୟୁସନ୍ ହେବ ନାହିଁ। ତେଣୁ ସେଥିପାଇଁ ଏମାନଙ୍କର ଯେଉଁ ଅନୈତିକ ଗଠବନ୍ଧନ ଚାଲିଛି, ତେଣୁ ତାଙ୍କୁ ଅଧ୍ୟକ୍ଷ, ଆମେ ରାଜ୍ୟପାଳଙ୍କ ନିକଟରେ ଅଲରେଡ଼ି ଦୁଇଥର କହିସାରିଲୁଣି ତାଙ୍କୁ ହଟାଯାଉ ବୋଲି, ରାଜ୍ୟପାଳ ଚୁପ୍ ଅଛନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଆସିଲୁ ଯେ ରାଜ୍ୟପାଳ ତୁରନ୍ତ ତାଙ୍କୁ ବରଖାସ୍ତ କରନ୍ତୁ, ନହେଲେ କାଲି ଆଜି ରାଜ୍ୟପାଳ ଧାରଣା ନୁହଁ, କାଲି ମଧ୍ୟ ଲୋୟର PM ଧାରଣା ଦିଆଯିବ, ଦୀର୍ଘଦିନ ଯେତେପର୍ଯ୍ୟନ୍ତ ତାଙ୍କୁ ହଟା ନହଏ ସେପର୍ଯ୍ୟନ୍ତ ଧାରଣା ଦିଆଯିବ, ବହିଷ୍କାର କରାଯାଉ ବୋଲି ଆମେ ଯେତିକି ଦାବି ନ କରୁଛୁ। ଓଡ଼ିଶାର 4.5 କୋଟି ଜନସାଧାରଣ ବର୍ତ୍ତମାନ ସେ ଦାବି କଲେଣି ଯେ ତୁରନ୍ତ ଲୋକାୟୁକ୍ତ ଯାଆନ୍ତୁ, କାରଣ ଲୋକାୟୁକ୍ତ ବୋଲି ଜଣେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ପୂର୍ବତନ, ସେ ଯଦି ସୁପ୍ରିମକୋର୍ଟ ଗୋଟେ ମକଦ୍ଦମା ଦାଖଲ କଲେ, 2 ପୃଷ୍ଠାର ଜଜମେଣ୍ଟକୁ 6 ପୃଷ୍ଠାରେ ଟେମ୍ପରିଂ କଲେ, ତାଙ୍କୁ ଏଥିପାଇଁ ସାଧାରଣ ଲୋକ ହେଇଥିଲେ ଯାବଜ୍ଜୀବନ କାରଦଣ୍ଡ ଭୋଗିଥାନ୍ତେ। ତେଣୁ ଏଭଳି ଗୋଟେ ନିନ୍ଦନୀୟ ବ୍ୟକ୍ତିତ୍ୱ, ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଯାହାକୁ ପ୍ରମାଣ ହୋଇଛି ଏବଂ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଗଲେଣି ତାଙ୍କ ବିରୁଦ୍ଧରେ, ସେ ନିର୍ଲଜ୍ଜ ଭାବେ ରହିଛନ୍ତି, ସେ ତୁରନ୍ତ ଇସ୍ତଫା ଦେଇ ଚାଲିବା ଦରକାର ଏବଂ ଗଭର୍ଣ୍ଣର ନଚେତ ତାଙ୍କୁ ଧକ୍କା ଦେଇ ବାହାର କରିଦିଅନ୍ତୁ, କାରଣ ସେ କ୍ଷଣେ ମାତ୍ର ଏଠାରେ ଆଉ ରହିବାର ତାଙ୍କର ନୈତିକ ଅଧିକାର ନାହିଁ, କାହିଁକିନା ଲୋକାୟୁକ୍ତ ଆଇନକୁ ସେ ସମ୍ପୂର୍ଣ୍ଣ ଖିନ୍ଭିନ୍ କରି ନଷ୍ଟ କରିଦେଇଛନ୍ତି ଏବଂ ସେ ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ସେ ଜଣଙ୍କର ନୈତିକତା ନାହିଁ ସେଠି ବସିବା ପାଇଁ, ତାକୁ ଜଜ୍ କେମିତି ସେ କରିଥିଲା ଆମେ ବି ଜାଣିପାରୁନୁ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟ ଆସିଛି। ଓଡ଼ିଶାର ଲୋକମାନଙ୍କର ଯେଉଁ କନଫିଡେନ୍ସ ଲୋକାୟୁକ୍ତ ସଂସ୍ଥା ଉପରେ ଅଛି, ସେ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ, ତୁରନ୍ତ ଏଭଳି ଗୋଟେ ଅଯୋଗ୍ୟ ଏବଂ ଅବିବେକୀ ଏବଂ ଦୁରାଚାରୀ ଲୋକକୁ ତୁରନ୍ତ ବିଦା କରାଯାଉ। ଆମ ବର୍ତ୍ତମାନ ରାଜ୍ୟପାଳଙ୍କ ନିକଟରେ ଆମର ଅଭିଯୋଗ, ସେ ତାଙ୍କୁ ତୁରନ୍ତ ବାହାର କରାଯାଉ, ନହେଲେ ତାଙ୍କ ପାଖରେ ମଧ୍ୟ ନିବେଦନ, ଆପଣ ତୁରନ୍ତ ଇସ୍ତଫା ଦେଇ ଚାଲିଯାଆନ୍ତୁ, ଏଭଳି ଗୋଟେ ଅନୁଷ୍ଠାନକୁ ବଦନାମ ନ କରନ୍ତୁ। ଆକ୍ଚୁଆଲି ଆମେ ଯେଉଁ ଆଶା କରିଥିଲୁ ଯେ ଲୋକାୟୁକ୍ତ ଅନୁଷ୍ଠାନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଟୋନମସ୍ ବଡ଼ି ଭାବରେ କାମ କରିବ, ଯେଉଁଟାକି ମାନେ ଲୋକାୟୁକ୍ତ ଆଇନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆନା ହଜାରଙ୍କର ଆନ୍ଦୋଳନ ଫଳରେ ଏଇ ଯେଉଁ ଏଡ଼ବଡ଼ ଆଇନ ତିଆରି କରାଗଲା, ଯେ ଲୋକାୟୁକ୍ତ ଅନୁଷ୍ଠାନ ସଦାବେଳେ ଗୋଟେ ଅଟୋନମସ୍ ଇଣ୍ଡିପେଣ୍ଡେଣ୍ଟ କାମ କରିବ, ଦୁର୍ନୀତି ସମ୍ପର୍କିତ ଅଭିଯୋଗର ତଦନ୍ତ କରିବ। ଆମର 2 ବର୍ଷର ଅନୁଭୂତି ହେଉଛି ଲୋକାୟୁକ୍ତ ଅନୁଷ୍ଠାନ ଯେଉଁ ଏଠି ରାଜ୍ୟରେ କାମ କରୁଛି, ସେ ଅନୁଷ୍ଠାନ କିଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ସୁରକ୍ଷା ଦେବା ପାଇଁ କାମ କରୁଛି। ଆପଣ ଦେଖିବେ ଛୋଟ ମୋଟ କହିଛେ, କେଉଁଠି GRS, କେଉଁଠି ସରପଞ୍ଚ, ଏ କ୍ଷେତ୍ରରେ ଲୋକାୟୁକ୍ତ ତଦନ୍ତ କରିକି ଆକ୍ସନ୍ ନେବା ପାଇଁ ରେକମେଣ୍ଡ କରୁଛି, କିନ୍ତୁ ଯେଉଁଟା ବଡ଼ ବଡ଼ ବରିଷ୍ଠ ଅଧିକାରୀ ଯେମିତି ହେମନ୍ତ ଶର୍ମା PPP ସ୍କାମରେ, ବିଷ୍ଣୁପଦ ସେଠି ମେଡ଼ିକାଲ ବିଲ୍ ଦେଇକରି ଟଙ୍କା ନେଇଯିବା, ମୁମ୍ଫେଡ୍ ସ୍କାମରେ 5 କୋଟି ଟଙ୍କା ମୁମ୍ଫେଡ୍ ସ୍କାମ ନେବା, ଏବଂ ତା ପାଖରେ ତାଙ୍କ ବିରୁଦ୍ଧରେ ତଦନ୍ତ ବି ମଧ୍ୟ ବି କରାଯାଇଥିଲା, ତାଙ୍କ ବିରୁଦ୍ଧରେ ଅଭିଯୋଗ ବି ହେଇଛି, କିନ୍ତୁ ଏ ସମସ୍ତ କେସ୍ ଗୁଡ଼ାକରେ ଲୋକାୟୁକ୍ତ ରଫାଦଫା କରିବାକୁ ଚେଷ୍ଟା କରୁଛି, ବାରମ୍ବାର ଡେଟ୍ ଦେଉଛି, ବାରମ୍ବାର କେସ୍କୁ ଗଡ଼ଉଛି, ସରକାର ସ୍ତରରେ ଡିଲ୍ କରୁଛି ଏବଂ ଡିଲ୍ କରିକିରି ଏମାନେ ସିକ୍ରେଟ୍ ଅଣ୍ଡରଷ୍ଟାଣ୍ଡିଂ କରିକି ତାଙ୍କୁ ରଫାଦଫା କରି ଛାଡ଼ି ଦେଉଛନ୍ତି। ତେଣୁ ଯଦି ଲୋକାୟୁକ୍ତ ଅନୁଷ୍ଠାନ ଏଇଭଳି ଭାବରେ କାମ କରେ, ଜଣେ ରିଟାୟାର୍ଡ଼ ଚିଫ୍ ଜଷ୍ଟିସ୍ ଜଣେ ଆସାମ ହାଇକୋର୍ଟରେ ଏଠି ଅଛନ୍ତି ଚେୟାରମ୍ୟାନ୍, ଜଣେ ରିଟାୟାର୍ଡ଼ ଜଜ୍ ଅଛନ୍ତି ଏଠି ଆମର ହାଇ ମେମ୍ବର, ତେଣୁ ଏଇଭଳିଆ ଚରିତ୍ରମାନେ ଯଦି ରହିବେ ଲୋକାୟୁକ୍ତ, ତାହେଲେ ଲୋକାୟୁକ୍ତ ଅନୁଷ୍ଠାନରୁ ଆମେ କ'ଣ ଆଶା କରିବୁ? ତେଣୁ ଲୋକାୟୁକ୍ତ ଅନୁଷ୍ଠାନ ରହିଲେ କେତେ ନ ରହି କେତେ, ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ରାଜ୍ୟବ୍ୟାପୀ ସବୁ ଅଫିସରେ ସବୁ କାମରେ କୋଟିଏ ଟଙ୍କା ଲୁଟ୍ କରିକି ଖାଉଛନ୍ତି, ପର୍ଯ୍ୟାପ୍ତ ପରିମାଣରେ ଲୁଟ୍ ଚାଲିଛି ସମସ୍ତ କ୍ଷେତ୍ରରେ, PDS ଠାରୁ ଆରମ୍ଭ କରିକିରି ସବୁ ସରକାରୀ ଯୋଜନାରେ ଲୁଟ୍ ଚାଲିଛି, ଲୋକାୟୁକ୍ତ ପାଖରେ ଅଭିଯୋଗ ହେବ ଏବଂ ଲୋକାୟୁକ୍ତ ଆମେ ଏତେ କଷ୍ଟ କରିବୁ, ଆମ ଉପରେ ମାଡ଼ ହେବ, ଆମକୁ ମର୍ଡର୍ କରାଯିବ, ଆମକୁ ଧମକ ଦିଆଯିବ, ଏସବୁ ସତ୍ୟ ଆମେ ଲୋକାୟୁକ୍ତ ନିକଟକୁ ଆସି ଅଭିଯୋଗ କରୁଛୁ, ଆମେ କେସ୍ ଉଡ୍ର କରୁନୁ, କିନ୍ତୁ ଲୋକାୟୁକ୍ତ ଯଦି ଡିଲ୍ କରି ଯଦି କରେ, ତାହେଲେ ଇଏ ଲୋକାୟୁକ୍ତ ଅନୁଷ୍ଠାନ ରହିକି ଲାଭ କ'ଣ? ତେଣୁ ଅଜିତ ସିଂ ଯିଏ ଅଛନ୍ତି, ସିଏ ପୁରା ହେଉଛି ସରକାରଙ୍କ ଗୋଟେ ଦଲାଲି ଲୋକ, ସେ
ताकू आणिकी एटा बसा जाइछि केवल यही मुख्यमंत्री नवीन पटनायक सबू दुर्नीति की घंट गोड़ापी यही भाई अवांछित चरित्र को तुरंत एटू राज्य बहिष्कार कराऊ लोकायत अनुष्ठान को भंगा जो लोकायत अनुष्ठान ठीक जगह काम करी करूँ ना अनुष्ठान को भांगी दे कारण आम कोटी कोटी टाइम प्रतिवर्ष खर्च कराऊँ यही मैंने जो मैंने दलाल मानक आम बस कोटी कोटी टाइम खर्च कर विकास हो बोलिका दुर्नीतिर तदंत हो तेनालीर भरोसा आस्ते आस्ते तुटी गला से दृष्टि आज आम गवर्नर को आसीचु गवर्नर को दाबीपत्र देव जदि गवर्नर आम कथा न शुणे राजरास्तार यहाँ लड़ने की लड़े हाँ।